बहुतेक अडचण बहु Thank you.
କାହାକୁ ଦେଖାଗଲେ ନାହିଁ ପ୍ରଭୁ ମାନବୀୟ ଲୀଳାର ପ୍ରତୀକ ଏଇ ଅଣବସର ପିଣ୍ଡିର ସେଇ ଯୋଉ ଜଳବାଧନା ରାଜବୈଦ୍ୟମାନେ ଚେରମୂଳି ଦେଇ ଭଲ କରିଛନ୍ତି ଗତକାଲି ନବଯୌବନରୁ ଦର୍ଶନ କରି ଆସି ପୁଣି ଭକ୍ତଙ୍କ ମନକୁ ଆସିଛନ୍ତି ଜଳରେ ପଡ଼ିଥିବା ଆତ୍ମା ଭଲ ହେଇକିରି ପୁଣି ପଡ଼ି ଆସୁଛି ବଡ଼ଦାଣ୍ଡ ଉପରକୁ ବାନ୍ଧି ରଖିଛନ୍ତି ଭକ୍ତମାନେ ବାନ୍ଧି ରଖିଛନ୍ତି ଏଇ ସାଙ୍ଗକୁ ବାନ୍ଧି ରଖିଥିଲେ ଯଶୋଦା ଏବଂ ତୁଳସୀ ଚାରିଆଡ ଝୁଲୁଛି ଭକ୍ତଙ୍କ ଗହଣରେ ଚରଣ ଉଠେଇକିରି ଭକ୍ତଙ୍କ ପାଖରେ ଛୁଟି ଆସିଛନ୍ତି ଚରଣ ଉଠିଲେ ଆମେ ଘରେ ବିଶ୍ରାମ ନେଇଥାଉ ଖାଇ ପିଇକିରି ଟିକେ ସୁସ୍ଥ ହେଲେ ଭଗବାନଙ୍କୁ ଆସିବା କଥା କିନ୍ତୁ ଏଭଳି ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ଭକ୍ତମାନଙ୍କ ଦର୍ଶନ ମହାନାୟକ ଛୁଟି ଆସିଛନ୍ତି ବଡ଼ଦାଣ୍ଡ ଉପରେ କେତେ ସୁନ୍ଦର ଏଇ ବେଶ କି ସୁନ୍ଦର ଅପୂର୍ବ ବେଶ ଦେଖ